हाय फ्रेंड्स, आपण मानक नमस्कार। मुशा ब्लगर निरुपमा को स्वागत करुच्ची। आज आम रूफटॉप गार्डन टी देख आसतु मुझे कौन कौन काढ़ुची आपण मानक सेयार कर भाविली। आज फूल फल जहाँ भी काढ़ी आपण मान देख आसतु देखने मोर गुड़िक आग देख मुझे गछटी तो करिबर गछ लगे चेर करके आपण मानक देखी मुझे लगे से लगे नहीं देख मंदार गछ तराटे गछ भी मोर के बड़ा होगला फूल भी फुटला गोटे गोटे एवं कढ़ाऊ ना देखु कन्यारी गछ कन्यारी फूल भी आम तोली नबा मोर पूजाप मुझे आज तो जेहेतु सोमवार मु मंदिर को भी टिके नहीं घरे भी पूजा करी से भाविली आपण मानक सेयार करे देखु के गुड़े फूल मोर बाहर सब बड़े बाहर यहाँ यहाँ बारमासी फुलटी देखु के बढ़िया फूल गुड़िया आ मु तो आपण मानक देखी मुला गच लगे अँला गच दुईटा लगे एपटे गोटे लगे एपटे भी गोटे लगे देखु ये भी मुझे तुलसी गच भी लगे अँला आ तुलसी मिसेक लगे भी बहुत भल देखु मंडा फूल गच भी मोर हो गला एटा भी देखु तराटा गच ए सरी एटा हूँ अपरिजिता गच फ्रेंड्स मैंने देखनी मु बैगन भी तली पक मंजी आनी देखु गच भी उठी मुझे लगे देखे लगे बेले सेयार करे देखु एडा भी देखु अपरिजिता गच के फूल मोर फुटुची एटा तो मुझे भी कही हनुमान को दि जाए आ शिव को दे महादेव को बहुत भल मु लगे से ठाकुराणी मानक भी दि जाए दुर्गा हूँ मंगला हूँ तारिणी तारा तारिणी समस्त को लगे बहुत भल देखु एति की मोर अपरिजिता भी बाहर आखु मोर जहनी गच जहनी भी हो देखु मु जहनी भी काटने आपण मान तो कही फूल फल सब सेयार करे आज से मुझे टिके जल्दी जल्दी वीडियो करछि कहीं आज सोमवार मु मंदिर जीवी टाइम हो देखु जहनी देखु छोट छोट जहनी भी हो मोर बहुत जहनी भी देखु फ्रेंड्स मैने तो आपण मैंने पिजुली जहाँ कहते आमर एपटे जांब देखनी मोर खाई मूसा कि कौन मुझार भी कि पक्षी कौन खाई मुझेपी बांधि नहीं बड़ हेले भी काढ़ला बेले आपन को शेयर करने भी एटा मंदार गच रेड मंदार मुटि नहीं बहुत बड़ लंबा ही जाइए काटिली टिके काटने आपण मैंने जानते टिके झंका कि भल हम आ देखु खड़ा गच लगे नहीं कही जगह कि वेस्ट कैनि मुझे सब लगे निए देखु मंडा फूल गच भी मुझे मंडा फूल कर गोटे गचर मुतक मंडा फूल गच कर फूल भी मोर बढ़िया फुटब देखु खड़ा गच भी बहुत बढ़िया हो खड़ा भी होपण मान देखी निश्चय सेयार करी जो तोली आए बड़ हो जाऊ मुझे तो लगे सब के बड़ बड़ पत्र आपण मैंने देखु आपण भी कुंडरे भी एमती लगातु निश्चय काढ़ भी दीटा तो खाईपर बिना सार पका शगटी एट देखु मंडा फूल भी के बढ़िया मोर मंडा फूल गोटे होता मुझे तोली नेली देखु मोर
ଡାଳିମ୍ବ ଗଛଟି କେତେ ବଡ଼ ହୋଇଗଲାଣି ବି ଡାଳିମ୍ବ ଗଛ। ଆଉ ପୋଇ ଗଛ ତ ମୁଁ ଆପଣମାନଙ୍କୁ ସେୟାର କରିନେଇଥିଲି, ଦେଖନ୍ତୁ ପୋଇ ଶାଗ ବି, ମୁଁ ପୋଇ ଶାଗ ବି ତୋଳିକି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ମୋର କେତେ ପୋଇ ହେଇଛି, ମୁଁ ତ ଆପଣମାନଙ୍କୁ କହିଛି ଗୋଟିଏ ଭିଡ଼ିଓରେ କେମିତି ପୋଇ ଲଗେଇବେ ଡାଳରୁ। ଦେଖନ୍ତୁ ଏତିକି ମୁଁ ନେଲି, ଆମ ଘରକୁ ହେଇଯିବ, ସବୁ ପରିବା ପକେଇକି ହିଁ ମୁଁ କରିବି। ମୁଁ ରଖି ନେଉଛି ଏବେ। ଆଉ ଖଣ୍ଡେ ନହେଲେ କାଟି ନେବା, କମିଯାଇପାରେ। ମୋର ଦୁଇଟା ଛୁଆ ଅଛନ୍ତି ଘରେ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ଏବେ ଆମେ ଭୃଷଙ୍ଗା ପତ୍ର ଗଛରୁ ତୋଳିବା, ଯାହା କୁହନ୍ତି ମେର୍ଶୁଆମ ପତ୍ର ଆମର ଏପଟେ, ଯାହା ବି କହିପାରିବେ, କିମ୍ବା କଡ଼ିପତା, ଯାହା ବି କହିପାରିବେ ଆପଣ। ଦେଖନ୍ତୁ ମୁଁ ଗୋଟିଏ ଡାଳ ଭାଙ୍ଗୁଛି, ମୁଁ ତ କାଟି ନେଇଛି, ଆପଣମାନଙ୍କୁ ଆଗରୁ ଦେଖେଇଥିଲି କେତେ ବଡ଼ ମୋର ହେଇଥିଲା। ଦେଖନ୍ତୁ ମୁଁ ଡାଳଟିଏ ବି କାଟି ନେଲି, ଏବେ ଦେଖନ୍ତୁ ମୁଁ ଧନିଆ ଗଛ କେମିତି ଲଗାଯାଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ମୁଁ ସେୟାର କରିନି, ପୁରୁଣା ମଞ୍ଜିଟି ଥିଲା, ବେଶୀ ବି ଉଠିନି, ଅଳ୍ପ ଅଳ୍ପ ଗଛ ଉଠିଛି, ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କରିନି। ମୁଁ ସେୟାର କରିନେବି କେମିତି ଲଗେଇଲେ ଭଲ ହେବ ଧନିଆ ଗଛଟି, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ଆଉ ଦେଖନ୍ତୁ ମୋର କେମିତି କରିବାର ଗଛଟି ଯେଉଁ ଲଗେଇଥିଲି କେତେ ବଡ଼ ହୋଇଯାଇଛି। ଆଉ ଦେଖନ୍ତୁ ଏଇଠି ମୁଁ ଲଗେଇଛି କନ୍ଦମୂଳ ଗଛଟି, ମୁଁ ଆପଣମାନଙ୍କୁ ସେୟାର କରିବି। ମୁଁ ନିଜେ ଗୋଟେ ଟେକ୍ନିକ୍ କାଢ଼ିଛି, ମୁଁ ଯଦି ସକ୍ସେସ୍ ହେଲି ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି କେମିତି କନ୍ଦମୂଳ ଗଛ ଲଗେଇକି ଶାଗ ଖାଇପାରିବେ, ଆଉ କନ୍ଦମୂଳ ବି ମଧ୍ୟ କରିପାରିବେ କୁଣ୍ଡ ଦେହରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ମୋର ଟଗର ଫୁଲ ବି ଫୁଟିଛି। ଯଦି ମୁଁ ଗୋଟିଏ ଗଛ ଲଗେଇକି ଛାତ ଉପରେ ଫୁଲ ଫଳ ତୋଳିପାରୁଛି, ଆପଣମାନେ କାହିଁକି ତୋଳିପାରିବେନି? ଆପଣମାନେ କରନ୍ତୁ ନା, କଲେ ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ, ଟାଇମ୍ ବି ପାସ୍ ହେଇଯିବ, ଆପଣ ପାଇବେ ବି ଫୁଲ ଟିକିଏ। ଆଉ ମାର୍କେଟ୍ ଫୁଲ ତ ବାସି ଫୁଲ ହିଁ ମିଳୁଛି, ଡେଲି ତ ସେମାନେ ସଜ ଫୁଲ ଦେଉନାହାନ୍ତି, ସେଥିପାଇଁ ଏଇଟା ଆପଣଙ୍କୁ ପବିତ୍ର ଲାଗିବ। ହଁ ମୁଁ ଫୁଲ ତୋଳିଲି, ଆଉ ସଜ ଫୁଲଟି ତୋଳିକି ଠାକୁରଙ୍କୁ ଦେଲି, ବହୁତ ବଢ଼ିଆ ଲାଗିବ। ଆପଣମାନେ କରନ୍ତୁ, ମୁଁ ଗଛଟି ତ ବଡ଼ ହୋଇଥିଲା, କାଟି ନେଇଛି, ଏବେ ମୋର ବଢ଼ିଯିବ ବି, କେତେଦିନ ଗଲା ପରେ ମୁଁ କମ୍ପୋଷ୍ଟ ଦେଇନେବି। ଦେଖନ୍ତୁ ମୋର ଟଗର ଫୁଲ ଏତିକି ବାହାରିଲା, ଆଉ ଦେଖନ୍ତୁ ମୋର ଏଇଟା କୁଣ୍ଡ ଫୁଲ ଗଛଟି, କୁଣ୍ଡ ଫୁଲ ଗଛ, ଆଉ ମନ୍ଦାର ଫୁଲ ବି ଦେଖନ୍ତୁ, ଧଳା ମନ୍ଦାରଟି ହେଇଛି, ଧଳା ମନ୍ଦାରଟି ବି ମୁଁ ମଧ୍ୟ ତୋଳିନେବି। ଆଉ କୁଣ୍ଡ ଫୁଲ ଦେଖନ୍ତୁ, ମୁଁ ଲଗେଇ ନେଇଛି, ମୁଁ ଲଗେଇଥିଲି ସେଠି, ଆପଣମାନଙ୍କୁ ଆଉ ସେୟାର କରିପାରିଲିନି। ମୁଁ ଲଗେଇ ନେଲି କୁଣ୍ଡ ଦେହରେ, କାହିଁକିନା ମୂଷା ଆମର ବହୁତ ହଇରାଣ କରୁଛନ୍ତି, ସେଥିପାଇଁ ମୂଷା ଆସିକି ରହିଲେ ତା ମୂଳରେ, ମୁଁ ସେଥିପାଇଁ କୁଣ୍ଡରେ ହିଁ ଲଗେଇଦେଲି ବାଲ୍ଟି ଦେହରେ, କଲର୍ ବାଲ୍ଟିରେ। ଆପଣମାନେ ଦେଖନ୍ତୁ କେତେ ବଡ଼ ଗଛଟିଏ ହେଇଛି, ମୋର ଫୁଲ ବି ବହୁତ ଫୁଟେ ଏହି ଗଛଟିରେ। ଦେଖନ୍ତୁ ମୋର ପୂଜା ପାଇଁ ବି ଫୁଲ ବି ହେଇଯାଉଛି, ମୋର କିଣିବାକୁ ପଡ଼ୁନି। ଆପଣମାନେ ଜାଣିଥିବେ ତ ନିଶ୍ଚୟ, କେଉଁଠୁ ଯଦି ଫୁଲ ଟିକିଏ ଚୋରି କରିକି ଆଣିକି ଦାଣ୍ଡରେ ସେ ଗଛଟିଏ ଲଗେଇଛନ୍ତି, ଆପଣ ଚୋରି କରିକି ଆଣିକି ଫୁଲ ଦେଉଛନ୍ତି, କିଛି ବି ମୂଲ୍ୟ ନାହିଁ ଠାକୁରଙ୍କୁ ଦେବାରେ, ସେଇଟା ଯାହା ହେଲେ ବି ଚୋରି ଫୁଲ। ଆପଣ କିଣିକି ଦେଲେ ସେଇଟା ଅଲଗା, କି ନିଜେ କରିକି ଦେଲେ ସେଇଟା ଅଲଗା, ଏମିତି ଚୋରି କରିକି ଦିଅନ୍ତୁ ନାହିଁ ଫୁଲ କାହାକୁ, ଠାକୁରଙ୍କୁ, ଠାକୁର ଶାନ୍ତି ହେବେନି। ସେ ନଦେବା ସାଙ୍ଗେ ସମାନ, ବରଂ ଆପଣ କିଛି ତୁଳସୀ ପତ୍ର ଦେଇକି ବି ପୂଜା କରିପାରନ୍ତି, ସେଥିରେ ଆହୁରି ଭଲ ଠାକୁର ସନ୍ତୁଷ୍ଟ ହେବେ। ଦେଖନ୍ତୁ ମୋର କେତେ କୁନ୍ଦ ଫୁଲ ବାହାରିଲା,
ଆପଣ ଏହିପରି ତ ଯଦି ବି କିଛି ଗଛ ଲଗାଇବାକୁ ନାହିଁ ତାହେଲେ କୁଣ୍ଡ ଗୋଟେ ପାଞ୍ଚ ସାତଟି କିଣନ୍ତୁ, କିଣିକି ଏହିପରି ଲଗାଇ ନିଅନ୍ତୁ, ଆପଣଙ୍କର ଫୁଲ ବାହାରି ପଡ଼ିବ ପୂଜା ପାଇଁ। ସବୁ ତ ଅନଲାଇନ୍ରେ ଏବେ ମିଳିଲାଣି ଗଛ, ଦେଖନ୍ତୁ ମୋର ରେଡ଼୍ ମନ୍ଦାରଟି କେମିତି ଫୁଟିଛି। ମୁଁ କୁଣ୍ଡରେ ତ ଆପଣମାନଙ୍କୁ ଲଗାଇକି ସେୟାର କରିନେଇଥିଲି, ଏବେ ଦେଖନ୍ତୁ କେତେ ଗୁଡ଼ିଏ ଫୁଲ ବି ହେଇଛି। ଦେଖନ୍ତୁ କେତେ ଫୁଲ ମୋର ବାହାରିଲା। ଏବେ ଆମେ ଯିବା, ଫାଷ୍ଟ ଫ୍ଲୋର୍ ତ ସରିଲା, ସେକେଣ୍ଡ ଫ୍ଲୋର୍କୁ ଯିବା। ଦେଖିନିଅନ୍ତୁ ମୋର ମଲ୍ଲି ଗଛ, ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖାଇଛି, ଏଇଟା କୃଷ୍ଣ ତମାଳ। ଦେଖନ୍ତୁ ଏବେ ମୋର ବି ଏଇଟା କାମଦ ଫୁଲ ଗଛ, ମୋର କାମଦ ଫୁଲ ବି ହେଇଛି। ମୁଁ ସେଇଥିରେ ଲଗାଇଥିଲି, ବର୍ତ୍ତମାନ ଏ କୁଣ୍ଡରେ ମୁଁ ଟ୍ରାନ୍ସଫର୍ କରିନେଇଛି କୁଣ୍ଡକୁ। ବାଲ୍ଟିରେ କଲର୍ ବାଲ୍ଟି ଯଦି ବି ଅଛି ଆପଣଙ୍କର ଲଗାଇବେ, ଲଗାଇଲେ ବି ସେଥିରେ ବି ବଢ଼ିଆ ଗଛ ହେଉଛି। ମୁଁ ତ ଆପଣମାନଙ୍କ ଆଗରେ ହିଁ ସେୟାର କରୁଛି ସବୁ ଜିନିଷ। ଦେଖନ୍ତୁ ଏଠି ଆଉ ଗୋଟିଏ କାମଦ ଗଛ ଲଗାଇ ନେଇଛି। ଦେଖିଲେ ଏଠି ଆସନ୍ତୁ, ମୋ ରାଣୀ ଫୁଲ ଗଛ ବି ମୁଁ ଲଗାଇ ନେଇଥିଲି, ଆପଣମାନଙ୍କୁ ସେୟାର କରିଛି। ଦେଖନ୍ତୁ ମୋ ରାଣୀ ଫୁଲ ମଧ୍ୟ ଫୁଟିଲାଣି, ଦେଖନ୍ତୁ କେତେ ଫୁଲ ଫୁଟିଛି, କେତେ ଫୁଲ ଫୁଟିଛି। ମୁଁ ବି ତୋଳିକି ବି ଠାକୁରଙ୍କୁ ଦେଲିଣି, ସିନା ଲକ୍ଷ୍ମୀଙ୍କୁ ଦେଇପାରିବାନି, ଯାଇନି ଗୁରୁବାର, ଫାଷ୍ଟ ଗୁରୁବାରଟି ଯେହେତୁ, କିନ୍ତୁ ଆଉ ତ ସବୁ ଠାକୁରଙ୍କୁ ଦେଇପାରିବା ନା। ମୁଁ ଏବେ ତୋଳି ନେଉଛି ରାଣୀ ଫୁଲଟି, କେତେ ବଡ଼ ବଡ଼ ଗଛ ହେଇଛି ଦେଖନ୍ତୁ, ଏ ମୂଳ ଯାକ ବି କେତେ ବଡ଼ ହେଇଛି ଦେଖିନିଅନ୍ତୁ, କେତେ ମୂଳ କେମିତି ହେଇଛି। କିଛି ନାହିଁ, ମୁଁ ଖାଲି କମ୍ପୋଷ୍ଟ ଦେଇକି ଏମିତି ହିଁ କରିଛି, ଆପଣମାନେ ବି କରିପାରିବେ। ଏବେ ଆମେ ଭେଣ୍ଡି ତୋଳିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭେଣ୍ଡି ବି ମୋର କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଏବେ ମୁଁ ଭେଣ୍ଡି ତୋଳିବି, ଦେଖନ୍ତୁ କେତେ ବଡ଼ ବଡ଼ ଭେଣ୍ଡି। ମୁଁ ଏଠି ତ ଲଗାଇଛି ପୋଟଳ, କିନ୍ତୁ ହେଇନି, ଏବେ ଫୁଲ ଧରିଛି, ଧରିଲେ ମୁଁ ଆପଣମାନଙ୍କୁ ସେୟାର କରିବି। କଲରା ଦେଖନ୍ତୁ ମୋର ଗଛ ଲଗାଇଛି, କଲରା ଫଳିବା ଆରମ୍ଭ ହେଲାଣି, ଦେଖନ୍ତୁ କଲରାଟି ମଧ୍ୟ ଫଳିଛି, ସେଠି ଦେଖନ୍ତୁ ସିଆଡ଼େ ବି ମଧ୍ୟ ଫଳିଛି କଲରା, ଦେଖନ୍ତୁ ଫଳିବା ଷ୍ଟାର୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଫାଷ୍ଟ ଫ୍ଲୋର୍ରେ ଲଗାଇଥିଲି କୁନ୍ଦୁରୁ ଗଛ, ଏବେ ସେକେଣ୍ଡ ଫ୍ଲୋର୍କୁ ଆଣିଛି, ଗୋଟିଏ କୁନ୍ଦୁରୁ ହେଇଛି, ଆଉ ମୋର ବି ଫୁଲ ଫୁଟିଲାଣି, ଏବେ ହେବ ହେଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ କେମିତି ମୋର କଅଁଳିବା ଆରମ୍ଭ ହେଇଗଲାଣି କୁନ୍ଦୁରୁ ଗଛ। ଆଉ ମୁଁ ଏଇଠି ତଳେ ଦେଖନ୍ତୁ, ମୁଁ ଖଡ଼ା ଗଛ ଆଉ ଟମାଟୋ ଗଛ ତଳି ପକାଇଛି, ଆପଣମାନଙ୍କୁ ଦେଖାଉଛି। ମୁଁ ସବୁଆଡ଼େ ଗଛ ଲଗାଇ ଦିଏ, ମୁଁ କିଛି ବି ଛାଡ଼େନି ଜାଗା, ମୁଁ ଆପଣମାନଙ୍କୁ କହିଛି ବି। ଦେଖନ୍ତୁ କେତେ ବଢ଼ିଆ ହେଇଛି ମୋର ଖଡ଼ା ବି, ଶାଗ ବି ଦେଖନ୍ତୁ ମୋର ଖଡ଼ା ଶାଗ ହେଇଛି, ଟମାଟୋ ଗଛ ବି ମଧ୍ୟ ହେଇଛି, ଫୁଲ ହେଲାଣି ଦେଖନ୍ତୁ। ମୁଁ ଯାହା ବି ଟିକିଏ ଜାଗା ଦେଖେ ମୁଁ ଲଗାଇ ନିଏ, ବହୁତ ଭଲ ଲାଗେ ମୋତେ ଦେଖନ୍ତୁ। ଆଉ ଇଆଡ଼େ ଗୋଲାପ ଫୁଲ ବି ମୋର ହେଇଛି, ଆଉ ଷ୍ଟ୍ରବେରୀ ଗଛ ତ ମୁଁ ଆପଣମାନଙ୍କୁ ଦେଖାଇଛି, ମୋର ଯେତେବେଳେ ଫଳିବ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ମୁଁ ଏଇଠି ବି ଦେଖାଇଥିଲି ଗଛଟି, ବଡ଼ ବି ମୋର ହେଇଆସିଲାଣି ଅନ୍ନପୂର୍ଣ୍ଣା ଗଛଟି, ଏଠି ଗୋଲାପ ହେଇଛି ଗୋଟିଏ, ମୋର ତ ଗୋଲାପ ଏତେ ନାହିଁ, ତିନିଟି ଗଛ ଅଛି, ମୁଁ ଏ ବର୍ଷ କିଣିକି ଆଣିକି ଲଗାଇବି ଭାବିଛି। ଦେଖନ୍ତୁ ଗୋଲାପ, ମୋତେ ସାଇବାବାଙ୍କୁ ଦେବାକୁ ବହୁତ ଭଲ ଲାଗେ, ମୁଁ ସାଇବାବାଙ୍କୁ ଦେବି ଆଜି ଗୋଲାପ ଫୁଲଟିଏ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ ଫୁଲ ଆଉ କ'ଣ ଫଳ କାଢ଼ିଲି, ଆପଣମାନଙ୍କୁ ଶାଗ ବି କାଢ଼ିକି ଦେଖାଇଲି, ଆପଣମାନେ ତ ନିଶ୍ଚୟ ସବୁ ଦେଖିବେ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଏମିତି ମୋରି ଭଳିଆ ଆପଣମାନେ ବି ଲଗାନ୍ତୁ, ବିନା ସାରରେ ଭଲ ଜିନିଷ ଖାଇବା ଶିଖନ୍ତୁ, ଆଉ ଏମିତି ମୋରି ଭଳିଆ କୁଣ୍ଡ ରଖିକି ଆପଣ ନିଜେ ଗୋଟିଏ ଗୋଟିଏ ଜିନିଷ ଲଗାଇକି ବି ଖାଇ ଜାଣନ୍ତୁ, ତାହେଲେ
आपन केमती लगला भिडियोटी कमेंट माध्यम मत जनइबे आ लाइक करने सेयार करने नुआ हो सब्सक्राइब करेंगे आ गोटे भिडियो को आसबे रही बाय नमस्कार।